ହାଏ ଫ୍ରେଣ୍ଡସ୍, welcome କରୁଛେ ମୁଇଁ ମୋର୍ ନୂଆ ଭିଡ଼ିଓକେ। ତ ମୁଇଁ ଆପଣମାନଙ୍କୁ ଆଜି ଦେଖାମି ଆମର୍ ଝାରସୁଗୁଡ଼ା ଥିବା ଏଲ୍ ଏନ୍ କଲେଜ। କଲେଜ ଯାହା ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ, ଯାହାର ପୁରା ନାମ ହେଉଛି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ। ଏହା 18 ଅଗଷ୍ଟ 1969 ମସିହାରେ ସ୍ଥାପିତ ହୋଇଥିଲା, ଯାହା ପଶ୍ଚିମ ଓଡ଼ିଶାର ସର୍ବପୁରାତନ ମହାବିଦ୍ୟାଳୟ। ଏହା ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଆସିଥାଏ। ଏଠାରେ ଆର୍ଟ୍ସ, ସାଇନ୍ସ ଏବଂ କମର୍ସରେ +2 ଓ ସେକେଣ୍ଡାରୀ ଏଜୁକେସନ୍ +3ର ପଢ଼ିବାର ବ୍ୟବସ୍ଥା ଅଛି। ଏହା ଓଡ଼ିଶା ସରକାରଙ୍କ ଏକ ସମ୍ପୂର୍ଣ୍ଣ ସହାୟକ ଶିକ୍ଷାନୁଷ୍ଠାନ, ଯେଉଁଥିରେ ଅନେକ ୟୁଜିସି ଅଧ୍ୟାପକ ଓ ଅଧ୍ୟାପିକା ଅଛନ୍ତି। ଏହି କଲେଜକୁ ନାକ୍ ଦ୍ୱାରା ମଧ୍ୟ ବି ଗ୍ରେଡ଼୍ ଦିଆଯାଇଛି, ଯାହା ପ୍ରଥମେ ଏହି କଲେଜ ଇଞ୍ଜିନିୟରିଂ ସ୍କୁଲର ଗୋଟିଏ ହଷ୍ଟେଲରେ ଚାଲୁଥିଲା। ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲାର ପୂର୍ବତନ ଏମଏଲଏ ଶ୍ରୀ ନବକିଶୋର ଦାସଙ୍କ ଉଦ୍ୟମ ଫଳରେ ଏହି କଲେଜର ନିଜସ୍ୱ ଜମି ପଟ୍ଟା ହୋଇସାରିଛି। ଏବଂ ଦେଖିବାକୁ ଗଲେ ଝାରସୁଗୁଡ଼ା ଜିଲ୍ଲାର ଅହରହ ଉଚ୍ଚ ଶିକ୍ଷାନୁଷ୍ଠାନକୁ ନେଇ ଆନ୍ଦୋଳନ କରିଆସୁଥିବା ଜିଲ୍ଲା ଛାତ୍ର ସାମ୍ମୁଖ୍ୟ 2019 ମସିହା ଠାରୁ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ସରକାରୀ କଲେଜ ଏବଂ ପିଜି ପାଠ୍ୟକ୍ରମ ଖୋଲିବା ପାଇଁ ଆନ୍ଦୋଳନ କରି ଆସୁଛି। ଏବଂ ଏହାକୁ ଦୃଷ୍ଟି ଦେଇ ଝାରସୁଗୁଡ଼ା ଜିଲ୍ଲାରେ ଏଲ୍ ଏନ୍ କଲେଜରେ ପିଜି ପାଠ୍ୟକ୍ରମ ଆରମ୍ଭ ହୋଇସାରିଛି 2024 ମସିହା ଠାରୁ। ଏବଂ ଦେଖିବାକୁ ଗଲେ ଏହି କଲେଜରେ ବର୍ତ୍ତମାନ ଅନେକ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟ ହୋଇଆସିଛି ଏବଂ ଅନେକ କାର୍ଯ୍ୟ ହେବ ବୋଲି ଆଶ୍ୱାସନା ମଧ୍ୟ ଦିଆଯାଇଛି। ଯେପରିକି କଲେଜରେ ଆମର ହଷ୍ଟେଲ ହେଲା, ଲାଇବ୍ରେରୀ ହେଲା, ବଏଜ୍ କମନ୍ ରୁମ୍, ଏପରିକି ଅନେକ ଉନ୍ନତିମୂଳକ କାର୍ଯ୍ୟ ହେବ ବୋଲି ଆଶ୍ୱାସନା ଦିଆଯାଇଛି। ଏବଂ ଦେଖିବାକୁ ଗଲେ ଆମ ଝାରସୁଗୁଡ଼ା ଜିଲ୍ଲା ଯେତେବେଳେ ସମ୍ବଲପୁର ସହିତ ମିଶିକି ଥିଲା ଏବଂ 1994 ମସିହାରେ ଝାରସୁଗୁଡ଼ା ଜିଲ୍ଲା ନୂତନ କରି ଗଠନ ହେଲା ଏବଂ ସେ ସମୟର ମୁଖ୍ୟମନ୍ତ୍ରୀ ଥିଲେ ଶ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏବଂ ସେ ତାଙ୍କର ସ୍ୱପ୍ନ ଥିଲା ଯେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ସରକାରୀ କଲେଜ ହେଉ। ଏବଂ ଏହାକୁ ତାଙ୍କର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଏହାକୁ ଅଣଦେଖା କରିଦେଇଥିଲେ। ଏବଂ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଏହା ଉପରେ ଅନେକ ଆନ୍ଦୋଳନ କରିଆସିଛି। ହେଲେ ଦେଖିବାକୁ ଗଲେ ଝାରସୁଗୁଡ଼ା ଜିଲ୍ଲାରେ ଥିବା ଏଲ୍ ଏନ୍ କଲେଜକୁ ସରକାରୀ କଲେଜ ହୋଇପାରିଲା ନାହିଁ। ଏବଂ ଏହାକୁ ଦୃଷ୍ଟିରେ ରଖି 2024 ଇଲେକ୍ସନରେ ସରକାରୀ କଲେଜ ଗୋଟିଏ ପ୍ରମୁଖ ପ୍ରସଙ୍ଗ ହୋଇଥିଲା। ଏବଂ ଇଲେକ୍ସନରେ ଶ୍ରୀ ଟଙ୍କଧର ତ୍ରିପାଠୀ କହିଥିଲେ ଯେ ଆମେ ଯଦି ଜିତିବୁ, ହେଲେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ସରକାରୀ କଲେଜ ନିଶ୍ଚୟ କରିବୁ। ଏବଂ ଏହା ଗୋଟିଏ ପ୍ରମୁଖ ପ୍ରସଙ୍ଗ ହୋଇଥିଲା। ହେଲେ ଏହାକୁ 2024 ମସିହା ଇଲେକ୍ସନରେ ବିଜେପି ନେତା ଶ୍ରୀ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ଜିଲ୍ଲାରେ ବିଧାୟକ ହୋଇଛନ୍ତି ଏବଂ ସେ ଗତ ଦିନରେ ଝାରସୁଗୁଡ଼ାରେ ଥିବା ଏଲ୍ ଏନ୍ କଲେଜକୁ ପରିଦର୍ଶନ କରିଥିଲେ। ଏବଂ ସେ ସେଠାରେ ଯାଇ କହିଥିଲେ ଯେ ଖୁବ୍ ଶୀଘ୍ର ଏହି କଲେଜକୁ ସରକାରୀ କଲେଜର ମାନ୍ୟତା ଦିଆଯିବ ବୋଲି କହିଛନ୍ତି। ଏବଂ ଏହାକୁ ଯେଉଁ କଥା କହିଛନ୍ତି, ତାହା ଆମେ କହୁ, ଏହା କଥାରେ ନ ରହୁ ଏବଂ କାମରେ ଲାଗୁ। ଏହା ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଆମେ ଗ୍ରହଣ କରୁଛୁ। ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଥିବା ଉଚ୍ଚ ଶିକ୍ଷାକୁ ନେଇ ଯେଉଁ ସବୁ ଅସୁବିଧା ଗୁଡ଼ିକ ଅଛି, ତାହା ପୂରଣ ହେଉ ବୋଲି ଆମେ ଆଶା କରୁଛୁ। ଏବଂ ଶ୍ରୀ ଟଙ୍କଧର ବାବୁ ଯେଉଁ କଥା କହିଛନ୍ତି ଯେ ଖୁବ୍ ଶୀଘ୍ର ଝାରସୁଗୁଡ଼ାରେ ସରକାରୀ କଲେଜ ହେବ, ଏହା ଗୋଟିଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ସମସ୍ତେ ଆଶା କରୁଛନ୍ତି। ନା ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବେ।